560 ଲିଟର ଚୋରା ଦେଶୀମଦ ସହିତ କାର୍ ଜବତ, ଜଣେ ଗିରଫ। କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ଶ୍ରୀ ନିମାଇ ଚରଣ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିଗିରିଆ ଥାନା ଅନ୍ତର୍ଗତ ନୂଆ ସଡ଼କ ଛକରେ ଏକ ଅବକାରୀ ଚଢ଼ାଉ କରାଯାଇଥିଲା। ଉକ୍ତ ଚଢ଼ାଉରେ ସର୍ବମୋଟ 560 ଲିଟର ଚୋରା ଦେଶୀ ମଦ ସହିତ ଗୋଟିଏ ମାରୁତି ସୁଜୁକି ଅଲ୍ଟୋ କାର୍, ଯାହାର ରେଜିଷ୍ଟ୍ରେସନ ନମ୍ବର OR 14 P 0272 ଜବତ କରାଯାଇଛି। ଏ ସଂକ୍ରାନ୍ତରେ ତିଗିରିଆ ଥାନା ଅନ୍ତର୍ଗତ ଅଚଳକୋଟ ଗ୍ରାମର ରୁଦ୍ରଦେବ ସାହୁଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ନିମାଇ ଚରଣ ସିଂଙ୍କ ନେତୃତ୍ୱରେ କରାଯାଇଥିବା ଏହି ଚଢ଼ାଉରେ ଆଠଗଡ଼ ରେଞ୍ଜ ଅବକାରୀ ନିରୀକ୍ଷକ ହେମନ୍ତ ମହାନନ୍ଦିଆ, ଉପନିରୀକ୍ଷକ ଅରୁଣ କୁମାର ଭୋଇ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର। ଆମର ଆଠଗଡ଼ ଏକ୍ସାଇଜ୍ ଟିମ୍ ଗୋଟେ ଖବର ପାଇଲେ କି ଗୋଟେ କୁରୁଙ୍ଗା ଗ୍ରାମରୁ ନୟାଗଡ଼ ଆଡ଼କୁ ଗୋଟେ ମାରୁତି ସୁଜୁକି, ଯାହାର ରେଜିଷ୍ଟ୍ରେସନ୍ ନମ୍ବର ORP 0272 ଥାଇ କୁରୁଙ୍ଗା ଗ୍ରାମରୁ ନୟାଗଡ଼ ଆଡ଼କୁ ଯାଉଛି। ଏ ଖବର ପାଇବା କ୍ଷଣି ଆମେ ତୁରନ୍ତ ନୂଆ ସଡ଼କ ପାଟଣା ଛକରେ ଯେ ଆମର ଟିମ୍ ଜଗି ରହିଥିଲୁ। ଉକ୍ତ ଗାଡ଼ିଟି ଆସିବା କ୍ଷଣି ତାକୁ ଅଟକାଇଥିଲୁ ଏବଂ ସେ ଗାଡ଼ିକୁ ଅଟକାଇ ସେଥିରେ ଥିବା ବ୍ୟକ୍ତିକୁ ତାଙ୍କ ନାମ ପଚାରିଥିଲୁ। ସେ ତାଙ୍କ ନାମ ରୁଦ୍ରଦେବ ସାହୁ ବୋଲି ପ୍ରକାଶ କଲେ ଏବଂ ଗାଡ଼ିରେ ଚୋରା ମଦ ଅଛି ବୋଲି ପଚାରିବାରୁ ମଧ୍ୟ ସେ ସ୍ୱୀକାର କଲେ। ଏହାପରେ ଆମେ ତାକୁ ବିଧିମତେ ତଲାସ କଲୁ। ଗାଡ଼ି ଭିତରୁ 560 ଲିଟର ଦେଶୀ ଚୋରା ମଦ ଜବତ କଲୁ ଏବଂ ଆସାମୀକୁ ସେଠାରେ ଗିରଫ କଲୁ ଏବଂ ଅଫିସକୁ ଆଣିଲୁ। ଏଭଳି ଭାବରେ ଆମର ଏଣ୍ଟାୟାର ଡେ ନାଇଟ୍ ଯେହେତୁ ସ୍ପେଶିଆଲ ଡ୍ରାଇଭ୍ ଚାଲିଛି, ଆମର ଅବକାରୀ ଚଢ଼ଉ ଆଠଗଡ଼ ଏରିଆ ଏବଂ ନରସିଂହପୁର, ବାଙ୍କି, ଟୋଟାଲ ଏ ରେଞ୍ଜରେ ଜାରି ରହିଛି। ଆଗକୁ ମଧ୍ୟ ଚଢ଼ଉ ଜାରି ରହିବ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।